ବାବନ ତୁ କ'ଣ ହାଉଡ଼ା ତୁ ଯାଇଥିଲୁ ଯୋଉ କାବାରେ ଟ୍ୟୁସନ୍ ହଉଛୁ କୋଉଠି ଯାଇ ନୁଚିଥିଲୁ ତ ଆମେ ଗୋଟେ ଦିନ ଖୋଜିନୁ ଯୋଉ ପାଇନୁ କୋଉଠି କୋଉଠି ନୁଚି ଗଲୁ କାରଣ ମୁଁ ତ ତତେ ଖୋଜିଛି ରାତି ସାରା କୋଉଠି ଖୋଜିଲୁ କାହା ପାଖରେ ପଡୁଥିଲୁ ତ କାହା ପାଖରେ ପ୍ରବଳ ମାରେ ପ୍ରବଳ ମାରେ ନା କ'ଣ ଏଇଟା ପଥର କଦଳା ବି ବାଡ଼େଇକି ତାପରେ ପଳେଇଲୁ ସିଧା ଗିଅଣା ଦେଇକି ନା କ'ଣ ସେଇଠୁ ପାଠ ଛାଡ଼ି ଗନି ନା ପାଠ ପଢିଲୁ ତାପରେ କୋଉଠି ତୁ ତ 2 ଥର ନୁଚିଲା ପରେ ତୃତୀୟ ଥରକୁ ତତେ କହିଲା କାଉରି ପଡେଇଲା ଆମକୁ ହଁ କାଉରି ପଡେଇଲା ଅଭିଶାପ ଦେନି ମୋ ଛୁଆ ନଉ କାହାକୁ ଚନ୍ଦନ ଅଫିସର ଦେଇଦେଇଛୁ ମୋ ଗାଡି ଦିନେ ତ ଉଆସରେ ନୁଚିଥିଲୁ ଆଉ ଦିନେ ପଡ଼ିଆ ଆଉ ଦିନେ କୋଉଠି ନୁଚିଥିଲୁ ଅଙ୍ଗନବାଡି ନୁହ ସେଠି ଥରେ ଅଙ୍ଗନବାଡି ଛାତ ଉପରେ ପଳେଇ ସେଠି କେମିତି ଚଢିଲୁ ଏଇ ଅଙ୍ଗନବାଡି ଗେଟ୍ ବାଟେ ଚଢିକି ପଳେଇଲୁ ସେଠି ତ ସେଠି ଫେଡି ନାହିଁ ନ ତାକୁ ସେଠି ପଛପଟେ ଉଆସରେ କେମିତି କ'ଣ ସେଠି ଛାତ ଉପରେ ଖୋଜିଲେ ତତେ କାହିଁ ପାଇଲି ନାହିଁ ନଡ଼ିଆ ମୁଁ ଭାବି ଆଗ ଆଡେ ପଳେଇଥିଲି ଲୁହା ଦେଇକି ଯୋଉ ଝୁଲା ସେଇ ବାଟେ ଗୋଡ ଦେଇକି ପଳେଇନି ଉଠିକି ପଳେଇକି ରହିଗଲି ଛାତ ଯାଇକି ତାଙ୍କ ଗଛର ତାଙ୍କ କ'ଣ ସେଠି ପାସ୍ ହେଇଥିଲା ତାଙ୍କ କୋଉଠି ହେଇଥିଲା ପାହାଚ ତ ହେଇନଥିଲା ମୁଁ ତଥାପି ଥରେ ହେଇଥିଲା ଯୋଉଟା ଆମେ ଉଠନ୍ତି ତାପରେ ଦୌଡ଼ିଲେ ଇଏ ବାଲ୍ଟିକୁ ନେଇକି ପୁଣି ଉଠିବ ସେଇଟା ହେଇନଥିଲା ତାଙ୍କର ତାପରେ ମୁଁ ଖୋଜି ତତେ ପାଇନି ସେଇଠି ସେଠି ପାଇବୁ ମୁଁ ବା ପତ୍ର ସବୁ ବା ଏମିତି କରିଦେଇଛି ପାଖରେ କରିଦେଇଥିଲି ଟୋଟାଲ ପତର ହଁ କି ପତର ନଡ଼ିଆ ପତ୍ର ବିଡ଼ା ଗୁଡ଼ା ଦେଖିବ କେମିତି